ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ନ୍ୟୁ ଇଣ୍ଟରେଷ୍ଟିଂ ବ୍ଲଗ୍। ଆମେ ଆଜି ତିନିଟା ଫ୍ୟାମିଲି ମିଶି କୁଆଡ଼େ ଚାଲିଲୁ? ଆକ୍ଚୁଆଲି ଅନୁଗୁଳରେ ଥିବା ଇକୋ ପାର୍କ ଆମେ ଘୁରି ଯାଉଛୁ। ଆ ପୂର୍ବରୁ ଆମେ ପିକନିକ୍ ଯାଇଥିଲୁ। ପିକନିକ୍ ସାରିକି ଏଇଠିକି ଆମେ ବୁଲି ଆସିଛୁ। ଆଉ ଆମେ ପାର୍କରେ କ'ଣ କଲୁ, କାହା ସହିତ ଭେଟ ହେଲା, ଚାଲନ୍ତୁ ଭିଡ଼ିଓ ଦେଖିବା, ଏନ୍ଜୟ କରିବା।
കൂടുതലായിട്ട് അവിടെ കൊടുക്കും. ആ